ସମସ୍ତ ଅଭିଭାବକଙ୍କୁ ମୋର ସାଦର ପ୍ରଣାମ। କୁନି କୁନି ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ଆମେ ଆଗରୁ ତିନୋଟି ବିଷୟ ପଢ଼ିଛେ। ବର୍ତ୍ତମାନ ଆଜି ଗୋଟିଏ ନୂତନ ବିଷୟ ଆମେ ଜାଣିବା। ମୁଁ ଗୋଟିଏ କବିତା ବା ଛୋଟିଆ ଗୀତଟିଏ ଗାଉଛି। ସେ ଗୀତଟାକୁ ମନ ଦେଇକି ସମସ୍ତେ ଶୁଣିବା। ଭାଇ ଭଉଣୀମାନେ ସ୍ଥିର ମନ ନେଇ ଶୁଣିବା ଆଉ କହିବା, ସେ ଗୀତରେ ତୁମେ କ'ଣ ଲକ୍ଷ୍ୟ କଲ। ମୁଁ ପ୍ରଶ୍ନ ପଚାରିବି, ସେଇ ଜିନିଷଟାକୁ ଆମେ କହିବା। ଗାଉଛି, ଶୁଣିବା। ଟିକି ଫୁଲଟିଏ କର ମହାପ୍ରଭୁ, ଟିକି ଫୁଲଟିଏ କର, ଗଳାରେ ତୁମର ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲହାର। ଟିକି ଫୁଲ ବୋଲି ପାଏ ନାହିଁ ମୁଁ କାହା ପାଖୁ ଅନାଦର, ପିଲାଠାରୁ ବୁଢ଼ା ଜୀବଜନ୍ତୁ ସବୁ କରନ୍ତି ଫୁଲକୁ ଆଦର। ଫୁଲର ରୂପକୁ ଯୋଗୀମାନେ ଦେଖି ହୋଇ ଉଠନ୍ତି ଅଧୀର, ପଟେ ବାନ୍ଧି ହୋଇ ଗଳାରେ ଝୁଲିବି ହୋଇ ଟିକି ଫୁଲହାର। ଶୁଣିଲେ ତ ଭାଇ ଭଉଣୀମାନେ? ହଁ, ଗୀତରେ କ'ଣ ତମେମାନେ ସବୁ ଲକ୍ଷ୍ୟ କଲ, କହିବା ଦେଖି। ଗୀତ, ହଁ, ମୁଁ ତ ଗୀତ ଗାଇଲି, କିନ୍ତୁ ଗୀତରେ ତମେ କ'ଣ ଲକ୍ଷ୍ୟ କଲ, କ'ଣ ଜାଣିଲ ଗୀତରେ ତମେ କହିବା। ଭାଇ କହିପାରିବନି? ଭଉଣୀ ତମେ କହିବ, କୁହ ସୁନା ପିଲା। ହଁ, ଆମେ ଫୁଲ, ଫୁଲ ଶବ୍ଦଟିକୁ ଆମେ ବାରମ୍ବାର ଶୁଣିବାକୁ ପାଇଲେ। କେଉଁ ଶବ୍ଦଟି ଆମେ ବାରମ୍ବାର ଶୁଣିବାକୁ ପାଇଲେ ଗୀତଟିରେ? ଫୁଲ। ଆମେ ଆଜି ସେଇ ଫୁଲ ବିଷୟରେ ପଢ଼ିବା। ଫୁଲ କ'ଣ, ଫୁଲ କେଉଁଠି କେଉଁଠି ତା'ର ବାସସ୍ଥାନ, ସେ କେଉଁ କେଉଁ କାମରେ ଆମର ବ୍ୟବହାର କରାଯାଇଥାଏ, ଆମେ ସେଇ ବିଷୟରେ ଜାଣିବା। ସେଇ ଫୁଲ କବିତାର କବି ହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଜର ସ୍ୱଳ୍ପ ଜୀବନ କାଳ ମଧ୍ୟରେ, ବହୁତ କମ୍ ବର୍ଷ ତାଙ୍କର ଆୟୁଷ ଥିଲା, ସେହି ସ୍ୱଳ୍ପ କାଳ ମଧ୍ୟରେ ଅନେକ ଗୁଡ଼ିଏ ଗଳ୍ପ, ନାଟକ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର, ବିଭିନ୍ନ ପ୍ରକାର ନାଟକ ଓଡ଼ିଆରେ ମଧ୍ୟ ଲେଖିଛନ୍ତି। ଅଦ୍ଭୁତ ପରିଣାମ, ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ। ସରଳ ଓଡ଼ିଆ ଅଭିଧାନ, ମୁଁ ବାରମ୍ବାର କହୁଛି, ଶୁଣିବା, ସରଳ ଓଡ଼ିଆ ଅଭିଧାନ। ଆଚ୍ଛା ଭାଇ ଭଉଣୀ, କହିଲ ଦେଖି, ଏଠି ଗୋଟେ ପ୍ରଶ୍ନ କରୁଛି। ଅଭିଧାନ କିଏ କିଏ ଦେଖିଛ ମୋତେ କହିଲ? ଆଚ୍ଛା, କେହି ଦେଖିନ? ଆଚ୍ଛା, ଜାଣିଛ ଅଭିଧାନ ବିଷୟରେ? ଜାଣିନ ମଧ୍ୟ? ଓହୋ, ମୁଁ କିନ୍ତୁ କହିବି ନା ଅଭିଧାନ ମାନେ କ'ଣ, ତମେମାନେ ସମସ୍ତେ ପୁରା କୋଳାହଳ ସୃଷ୍ଟି ହେଇଯିବ ପୁରା। ସମସ୍ତେ ଜାଣିଛ, କିନ୍ତୁ ଆମେ ତାକୁ ଇଂଲିଶରେ ଜାଣିଛେ, ଓଡ଼ିଆରେ ଆମେ ଜାଣିନେ। ଏମିତି ଅନେକ କିଛି ଶବ୍ଦ ଅଛି ଯାହାକି ଆମେ ଇଂଲିଶରେ ବ୍ୟବହାର କରୁଛେ, କିନ୍ତୁ ଓଡ଼ିଆରେ ତାକୁ ଆମେ ତାର ପ୍ରକୃତ ଓଡ଼ିଆରେ କ'ଣ କୁହାଯାଏ ଆମେ ତାର ଜାଣିନେ। ଆଜି କହୁଛି, ବହୁତ ସହଜ। ଆଚ୍ଛା ଭାଇ ଭଉଣୀ ଦେଖି କହିଲ, ଡିକ୍ସନାରୀ କିଏ କିଏ ଦେଖିଛ? ଏ ସମସ୍ତେ ଦେଖିଛ? କାହା ଘରେ ଅଛି ଦେଖି କହିଲ? ପ୍ରାୟତଃ ସମସ୍ତଙ୍କ ଘରେ ଅଛି ଆଉ। ଆଚ୍ଛା, ଏଇଠି ସେ ଭଉଣୀ ହସିଲେଣି। ହଁ, ତମେ ଜାଣି ଦେଇପାରିଲ ଏବେ ତାହେଲେ ଅଭିଧାନ ମାନେ କ'ଣ? ଅଭିଧାନ ମାନେ ଏଇ ସେ ଭାଇ କହିଲେ ଡିକ୍ସନାରୀ। ଆମର ଡିକ୍ସନାରୀର ଓଡ଼ିଆ ଅର୍ଥ ହେଉଛି ଅଭିଧାନ। ସେଇ ସରଳ ଓଡ଼ିଆ ଅଭିଧାନ କିଏ ଲେଖିଛନ୍ତି? ଆମର ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଯିଏକି ଆମ ଫୁଲ କବିତାର କବି। ସରଳ ଓଡ଼ିଆ ଅଭିଧାନ। ତା ବ୍ୟତୀତ ଆହୁରି କ'ଣ ଲେଖିଛନ୍ତି? ସୁଖବୋଧ ବ୍ୟାକରଣ, ବିଭିନ୍ନ ପ୍ରକାର ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ ସେ କରିଛନ୍ତି। ସାହିତ୍ୟ ଜଗତକୁ ସେ ପରିପୁଷ୍ଟ କରିଛନ୍ତି ନିଜର କୃତିତ୍ୱ ଦ୍ୱାରା। ଆମେ ଆଜି ସେଇ ଫୁଲ ବିଷୟରେ ଜାଣିବା। ଫୁଲ କବିତାଟିକୁ କାହିଁକି କବି ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଉପସ୍ଥାପନ କରିବା ପାଇଁ ମନ କରିଥିଲେ ଆଉ କାହିଁକି କରାଯାଇଛି, ସେଇ ବିଷୟରେ ଆମେ ଆଜି ଜାଣିବା। ମୁଁ ଫୁଲ କବିତାଟିକୁ ବର୍ତ୍ତମାନ ଗାନ କରୁଛି। ସମସ୍ତେ ବହି ଆମର ଖୋଲିବା, 31 ପୃଷ୍ଠା ଦେଖିବା। 31 ପୃଷ୍ଠା, ସମସ୍ତେ ସାହିତ୍ୟ କୁସୁମ ବହିର 31 ପୃଷ୍ଠା ବାହାର କରିବା। ଫୁଲ, ଫୁଲ କବିତାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ମୁଁ ଗାଉଛି, ମନ ଦେଇକି ଶୁଣିବା। ମୋ ସ୍ୱର ଶୁଣିଲା ପରେ ସମସ୍ତେ ନିଜେ ଘରେ ଅଭ୍ୟାସ କରି ଆବୃତ୍ତି କରି ଅଭ୍ୟାସ ତାକୁ କରିବା। ସମସ୍ତେ ମନ ଦେଇକି ଶୁଣିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବାସ୍ତବୀର, ମୋତେ ଦେଖିଲେ ଟି ହୁନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଁଅର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁଁ ହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। କୀଟ ବସେ ପୁଣି ଶିରେ ସବୁରି। ଶୁଣିଲ ଭାଇ ଭଉଣୀମାନେ, ମୋର ସ୍ୱରଠୁ ତୁମେମାନେ ଆହୁରି କିଛି ଅଲଗା ସ୍ୱର କରିକି ମଧ୍ୟ ଆବୃତ୍ତି କରିପାରିବ। ଆଉ ଘରେ ସମସ୍ତେ ଆମେ ଅଭ୍ୟାସ କରିବା। ନିଜ ନିଜ ମନରୁ ସ୍ୱର ବାହାର କରି ମଧ୍ୟ ଆବୃତ୍ତି କରି ଆମେ ଅଭ୍ୟାସ କରି ମନେ ରଖିବା ପଦ୍ୟଟିକୁ। ଭାଇ ଭଉଣୀମାନେ, ସମସ୍ତେ କବିତାଟିକୁ ଆବୃତ୍ତି କରିସାରିଲା ପରେ ପୁଣି ଆମର ଅନ୍ୟ କାଳାଂଶରେ କବିତାଟିକୁ ବୁଝେଇବି। ସମସ୍ତେ ପ୍ରଶ୍ନ ମଧ୍ୟ ସେଠି ପଚାରିବି ଆଉ ପ୍ରଶ୍ନ ଉତ୍ତର ସମସ୍ତେ କହିବା। ତେଣୁ ଆମେ କବିତାଟିକୁ ମନରେ ଆବୃତ୍ତି କରି ମନେ ରଖିଥିବା। ଧନ୍ୟବାଦ। Open.